हेलो दोस्तों, मैं आपका आकाश। मेरे चैनल को सब्सक्राइब कर देना। मैं आपको प्राथमिक ଚିକିତ୍ସା ବିଷୟରେ ବତାଇବି। ଆଖିରେ କିଛି ପଡ଼ିଗଲେ। ଆଖି ଆମ ପାଇଁ ଅମୂଲ୍ୟ ଅଙ୍ଗଟିଏ। ଆଖି ନଥିଲେ ଆମ ଲାଗି ସବୁ ଅନ୍ଧାର। କଥାରେ କିଛି ଆଖି ନାହିଁ, ଯାହାର ସାକ୍ଷୀ ନାହିଁ ତାହାର। ଏଣୁ ଆଖିର ଯତ୍ନ ବିଷୟରେ ଆମେ ସମସ୍ତେ ସଚେତନ ହେବା ନିହାତି ଜରୁରୀ। ଆମ ଜାଣିବାରେ ହେଉଛି ଅଜାଣତରେ ମଧ୍ୟ ବାହାରର କିଛି ଜିନିଷ ଆମ ଆଖି ଭିତରକୁ ଚାଲି ଆସିଥାଏ। ଆମେ ସତର୍କ ରହି ମଧ୍ୟ ପତଙ୍ଗ, ଧୂଳି, ବାଲି ଆଦି ଆମ ଆଖିରେ ପଡ଼ିଥାନ୍ତି। ଏ କ୍ଷେତ୍ରରେ ଆହତ ବ୍ୟକ୍ତିର ପ୍ରାଥମିକ ଚିକିତ୍ସା କରାଯିବା ଜରୁରୀ। ମୁଁ ଆପଣଙ୍କୁ 5 ଟିପ୍ସ ଦେବାକୁ ଚାହୁଁଛି। ପ୍ରଥମେ, ଆଖି ମକଚିବାକୁ ଦିଅନ୍ତି ନାହିଁ। 2 ନମ୍ବର, ଆଖି ପତାକୁ ହାତରେ ତଳ ଉପର କରନ୍ତୁ। ଯାହାର ପଡ଼ିଥିବ ତାହା କ୍ରମେ ଆଖି କୋଣକୁ ଚାଲି ଆସିବି। 3 ନମ୍ବର, ଯଦି ଆଖି କୋଣକୁ ନ ଆସି ଡୋଳା ଉପରେ ଦୃଶ୍ୟମାନ ହେଉଛି, ତେବେ ପତଳା କପଡ଼ାର ଅଗକୁ ବଲି କରି ତାହା ସାହାଯ୍ୟରେ ବାହାର କରି ଆଣନ୍ତୁ। 4 ନମ୍ବର, ଯଦି ଆଦୌ ଦୃଶ୍ୟମାନ ହେଉନାହିଁ କିନ୍ତୁ ଆହତ ବ୍ୟକ୍ତି ବାହ୍ୟ ଜିନିଷର ପ୍ରବେଶ ଅନୁଭବ କରୁଛି, ତେବେ ବାଲ୍ଟିଏ ପରିଷ୍କାର ପାଣିରେ ତାକୁ ଆଖି ବୁଡ଼େଇ ରଖିବାକୁ କୁହନ୍ତୁ। ବାହ୍ୟ ପଦାର୍ଥ ଆପେ ପାଣି ଭିତରକୁ ଖସି ଆସିବ। 5 ନମ୍ବର, ଡୋଳାର କଳା ଦାଗ ଉପରେ ବାହ୍ୟ ପଦାର୍ଥ ପଡ଼ିଥିଲେ ବାହାର କରିବାକୁ ଚେଷ୍ଟା ନ କରି ରୋଗୀଙ୍କୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଭଲସେ ଶୁଣିଲେ କାନ ଦେଇକି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ବାଏ ବାଏ।